ଏତିକି କହିବି କି ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ, ସନ୍ତୋଷ ଭାଇକି ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ତ ଆଜ୍ଞା କେଡ଼େ ବଡ଼ ମ୍ୟାଟର। ବାହାଘର ହେଇ ରିସେପସନ୍ ଦିନ ଯେହେତୁ ଏତେ ବଡ଼ ଘଟଣା ଘଟିଲା, ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଆଜି ମୋ ଭାଇକି, ସାଙ୍ଗକୁ ଆଜି ହିରୋ ରୂପରେ ଦେଖିବାକୁ ପାଇଲି। ମୋ ଜୀବନକୁ ବି ଆଜ୍ଞା ବହୁତ ବିପଦ ଅଛି। ମୋତେ ବହୁତ ଧମକ ଆସୁଛି, ବହୁତ ଖରାପ କମେଣ୍ଟ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଗୀତିକାର, ସଙ୍ଗୀତକାର ସନ୍ତୋଷ କୁମାର। ଗୋଟେ ସୁନ୍ଦର ଗୀତଟି ସୁଟିଂ ଚାଲିଛି କୁମାରୀ ଅପିଙ୍କର। ଭାଇ ଭାଇ ଗାଇଛନ୍ତି, କୁମାରୀ ଭାଇ। ଆଉ ଗୀତଟି ୟୁଏସ୍ ଓଡ଼ିଆ ଚ୍ୟାନେଲର, ୟୁଟ୍ୟୁବ୍ ଚ୍ୟାନେଲର। ଆଉ ଗୀତଟିରେ ଅଭିନୟ କରିଛନ୍ତି ଭାଇ। ଆଉ ଅଭିନୟ ସମ୍ଭବ ହେଇଛି ଭାଇଙ୍କ ପାଇଁ। ଭାଇ ତାଙ୍କ ପଛରେ ପୁରା ଭାଇଙ୍କ ସାଙ୍ଗ। ଆଉ କୁହନ୍ତିନି, ଯେଉଁ ସାଙ୍ଗ ଯେଉଁ ଜାନ୍ ଦେଇଦେବ, ଯେଉଁ ସାଙ୍ଗ ଭାଇ ସାମ୍ନାରେ, ଭାଇଙ୍କ ପାଇଁ ବହୁତ ପରିଶ୍ରମ କରି, ମାନେ ଭାଇଙ୍କ ଦୁଃଖ ସୁଖ ଭଲ ମନ୍ଦ ସବୁବେଳେ ସାଥିରେ ଅଛନ୍ତି ଭାଇଙ୍କର। ଯେଉଁଠି ମାନେ ବେସରା ହେଇଗଲେ, ଭାଇ ଦୁଃଖରେ ଭାଙ୍ଗି ପଡ଼ନ୍ତି, ସେ ସମୟରେ ଭାଇ ସାହାରା ପାଲଟିଛନ୍ତି ଭାଇଙ୍କର। ଆଉ ଭାଇ, କ'ଣ କହିବ? କ'ଣ କହିବି? ନମସ୍କାର ଆଜ୍ଞା। ଆପଣ ତ ଜାଣିଛନ୍ତି, ଆଜିକାଲି ଗୋଟେ ଝିଅକୁ କିମ୍ବା ଗୋଟେ ପୁଅକୁ ଯଦି ମାନେ ଭଲ ପାଇକି ଧୋକା ଦେଇ ଦେଉଛି, ସେ ଆତ୍ମହତ୍ୟା କରିଦେଉଛନ୍ତି। ଏ ତ ଆଜ୍ଞା କେଡ଼େ ବଡ଼ ମ୍ୟାଟର। ବାହାଘର ହେଇ ରିସେପସନ୍ ଦିନ ଯେହେତୁ ଏତେ ବଡ଼ ଘଟଣା ଘଟିଲା, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆକୁ କେମିତି ଲାଗିଥିବ, ଆର ଜୀବନର କଷ୍ଟ, ଇଏ କେମିତି ବଞ୍ଚିଛି। ଆଉ ଆ ଜାଗାରେ ଯଦି କେହି ହେଇଥାନ୍ତେ, ଆ ପାଖରେ ଯଦି ଆମେମାନେ ସବୁ ବନ୍ଧୁ, ସାଙ୍ଗ, ସାହି ପଡ଼ିଶା ନଥାନ୍ତୁ, ହୁଏତ ଆଜି ଇଏ ଆମ ଗହଣରେ ନଥାନ୍ତା। ଇଏ ତା ନିଜକୁ କଣ୍ଟ୍ରୋଲ କରିପାରୁନଥିଲା। ତାକୁ ବୁଝାସୁଝା କରି ବହୁତ ତାକୁ ଆମେ ରଖିଛୁ। କିନ୍ତୁ ଆଜି ଯଦି ଏ ମିଡ଼ିଆ ସାହାଯ୍ୟ ଦ୍ୱାରା ଆଜି ଲୋକମାନେ ସମସ୍ତେ ଜାଣିବାକୁ ପାଇଲେ ମୋ ସାଙ୍ଗର ପ୍ରକୃତ, ମାନେ ତାର ଯେଉଁ ତ ସେ ଭଲ କି ଖରାପ, ଏଇ ଯେଉଁ ଜିନିଷ ଗୁଡ଼ାକ କେବଳ ମିଡ଼ିଆ ସାହାଯ୍ୟ ଦ୍ୱାରା ହିଁ ସମସ୍ତେ ଜାଣିପାରିଲେ। ନହେଲେ ଯେମିତି ବଣ ମଲି ବଣରେ ମରି ମଉଳି ଯାଏ, ସେହିପରି ଏଇ କେସ୍ଟା ହେଇଥାନ୍ତା। ମିଡ଼ିଆ ହେଇନଥାନ୍ତା, ତାହେଲେ କେହି ଜାଣିପାରିନଥାନ୍ତେ। ଲୋକାଲ ଲୋକ ବିଭିନ୍ନ ପ୍ରକାର କୋଶ୍ଚିନ୍ କରି ତାକୁ କାମରେ ଡିଷ୍ଟର୍ବ କରିଥାନ୍ତେ। ଯିଏ ଆସିଥାନ୍ତା ତା କତିକି କାମ କରିବାକୁ, ତାକୁ ବିଭିନ୍ନ ପ୍ରକାର କଥା ପଚାରିଥାନ୍ତେ। ତାକୁ କାମ କରିବ ନା, ସେସବୁ ଲୋକଙ୍କୁ କେତେ କୈଫତ ଦେବ? ଯେହେତୁ ଏଇ ଯେଉଁ ମିଡ଼ିଆ ଦ୍ୱାରା ଆଜି ସିଏ ତା ନିଜର ଇଜ୍ଜତ ଫେରି ପାଇଲା। ସେ ଭଲ ବୋଲିକି ସାରା ଦୁନିଆ ଜାଣିଲେ, ପ୍ରକୃତ ଜିନିଷଟା ସମସ୍ତେ ଜାଣିଲେ। ଆଜି ସମସ୍ତଙ୍କ ଜାଣିବା, ଭଲ ପାଇବା ପାଇବା ଦ୍ୱାରା ଆଜି ସନ୍ତୋଷ ଭାଇ ମାନେ ଯୋଗାଯୋଗ କରିକି, ମୋତେ କଣ୍ଟାକ୍ଟ କରି, ଯାହା ହଉ ପରାମର୍ଶ ନେଇ ମୁଁ ବି ବହୁତ ଖୁସି ହେଲି ଯେ ମୋ ସାଙ୍ଗକୁ ଯେଉଁମାନେ କଳା ଆଉ ବିଭିନ୍ନ ପ୍ରକାର ତାତ୍ସଲ୍ୟ କରିଥିଲେ, ମୋ ସାନ ଭାଇକି ସେ ଆଜି ହିରୋ କରେଇଦେଲେ। ମୁଁ ତାହାଠୁ ଆଉ ବେଶୀ ଖୁସି ନାହିଁ। ମୁଁ ଯଦି ମରି ବି ଯାଏ, ମୋତେ ଯଦି କିଏ ମର୍ଡ଼ର ବି କରିଦିଅନ୍ତୁ, ଯେହେତୁ ଲୋକମାନେ ମୋତେ ବହୁତ ଈର୍ଷା କରୁଛନ୍ତି କିଛି ଲୋକ। ଆଜ୍ଞା, ହଜାରେ ମିତ୍ର ଥିଲେ ଆଉ ଜଣେ ଶତ୍ରୁ ଥିଲେ ଆଜ୍ଞା, କିଛି ଯାହା ଘଟିବ ଆପଣ ଜାଣିଥିବେ। ମୋ ଜୀବନକୁ ବି ଆଜ୍ଞା ବହୁତ ବିପଦ ଅଛି। ମୋତେ ବହୁତ ଧମକ ଆସୁଛି, ବହୁତ ଖରାପ କମେଣ୍ଟ ଆସୁଛି। ତାକୁ ବି ଧୈର୍ଯ୍ୟ ଧରି ରହିଛି। ମୋର ବି ପିଲା ଛୁଆ, ସଂସାର ଅଛି ଆଜ୍ଞା। କିନ୍ତୁ ଯାହା ବି ହଉ, ମୁଁ ମୋ ପିଲାଦିନ ସାଙ୍ଗ ଇଏ, ମୁଁ ତା ପାଇଁ ଜୀବନ ଦେବି। କ'ଣ ମୁଁ ସବୁ ସାଙ୍ଗକୁ ଏମିତି ଭଲ ପାଏ। ମୁଁ ପ୍ରତ୍ୟେକଟି ସାଙ୍ଗଙ୍କ ପଛରେ ଏମିତି ଥାଏ। ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ଆଉ ମୁଁ ସମସ୍ତଙ୍କ ପାଖରେ ସବୁବେଳେ ଠିଆ ହୁଏ। ଆଉ ସନ୍ତୋଷ ଭାଇ ମୋତେ ଫୋନ୍ କରି ମୋତେ ଯେଉଁ ଖୁସି ଖବରଟା ଦେଲେ, ଭାଇ ଆପଣ ଯେ ନାଇଁ, କୈଳାସକୁ ନେଇ ଗୋଟେ ଗୀତ କରିବାକୁ ଚାହୁଁଛୁ, ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଏତେ ଖୁସି ହେଇଗଲି, ମୁଁ ନିଜେ ଚିନ୍ତା ବି କରିପାରିଲିନି। ଲୋକମାନେ ଭାବିବେ, ନାହିଁ, ଇଏ ବି ସୋସିଆଲ ମିଡ଼ିଆରେ କାମ କରୁଛି, ଇଏ ବି ୟୁଟ୍ୟୁବରେ କାମ କରୁଛି, ଗୀତ ଲାଇନରେ କାମ କରୁଛି, ଆର ଚିହ୍ନା ପରିଚୟ ଥିବ। ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି। ମୁଁ ବି ଚେଷ୍ଟା କରିଥିଲି ଆକୁ ହିରୋ ଚାନ୍ସ ମିଳୁ, ହେଲେ ମୁଁ ଫେଲ୍ ମାରିଥିଲି। ମୁଁ ଚେଷ୍ଟା କରିଛି, ହେଲେ ଫେଲ୍ ମାରିଥିଲି। କିନ୍ତୁ ସନ୍ତୋଷ ଭାଇ ମୋତେ ମାନେ ନମ୍ବର କଲେକ୍ଟ କରିକିନି ମୋତେ ଫୋନ୍ କଲେ। ତାପରେ ଯାଇକି ମୁଁ ଆଜି ମୋ ଭାଇକି, ସାଙ୍ଗକୁ ଆଜି ହିରୋ ରୂପରେ ଦେଖିବାକୁ ପାଇଲି। ଆଉ ମୁଁ ଭଗବାନଙ୍କୁ ଡାକୁଛି, ଲୋକମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଓଡ଼ିଶାବାସୀ, ଏ ଯେଉଁ ମୋ ସାଙ୍ଗର ଯେଉଁ କ୍ଷତି ହେଇଛି, ସିଏ ବି କେବେ ବି ଝିଅ ଘରଠୁ ଦାବି କରିନି ଯେ ମୋତେ କିଛି ଭରଣ ପୋଷଣ ଦେଉ, ମୋତେ ଯେତେ କ୍ଷତି ହେଇଗଲା। ଏତେ ନିରୀହ ସିଏ। କିନ୍ତୁ ସେଇ ଜିନିଷ ପାଇଁ ଆଜି ଓଡ଼ିଶାବାସୀଙ୍କ ଭଲ ପାଇବା ଯେହେତୁ ମିଳୁଛି ତାକୁ, ତ ଏଇ ଭଲ ପାଇବା ଦ୍ୱାରା ଯଦି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଯେଉଁ ସହଯୋଗ କରୁଛନ୍ତି, ଏ ସହଯୋଗ ଦ୍ୱାରା ଯଦି ତାର ଭରଣ ପୋଷଣ କିଛି ମେଣ୍ଟେନ୍ ହେଇପାରୁଛି, ସେଥିପାଇଁ କି ଯଦି କିଛି ଲୋକ ଖରାପ କହୁଛନ୍ତି କୁହନ୍ତୁ, ମୁଁ ତାକୁ ବି ସହିବାକୁ ରାଜି ଅଛି। କିନ୍ତୁ ମୋ ସାଙ୍ଗକୁ ସପୋର୍ଟ କରନ୍ତୁ। ଆଉ ମୋ ସାଙ୍ଗର ଯାହା ସବୁ କ୍ଷତି ହେଇଛି, ତାକୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଏଇ ଖାଲି ତ ଭଲ ପାଇଦେଲେ, ଲାଇକ୍ କମେଣ୍ଟ କରିଦେଲେ ଆର ଦୁଃଖ ପଳେଇବ ନାହିଁ। ଯେତିକି ଦୁଃଖ ବି ଯାଇଛି, ବହୁତ ଯାଇଛି। କିନ୍ତୁ ତାକୁ ଯଦି ଏଇ ୟୁଟ୍ୟୁବ୍ ମାଧ୍ୟମରେ ଯଦି ଆପଣମାନଙ୍କ ଭଳି ଲୋକ ଯଦି ଆଉ କିଛି ଜୁଟିଯିବେ କି ଆପଣମାନେ ଯଦି ଚାହିଁକି ଯଦି ଆଜି ଯେ ତାକୁ ସହଯୋଗ ହାତ ଦେଇଛନ୍ତି, ଯଦି ସେମିତି କରିବେ, ତାର ଯେତେ ଭରଣ ପୋଷଣ ଅବଶ୍ୟ କିଛିଟା ଆଦାୟ ହେଇଯିବ ବୋଲି ମୁଁ ଆଶା ରଖିକିନି ଆଜି ମୁଁ ଏତେ ବଡ଼ ନିଷ୍ପତ୍ତି ନେଲି ଯେ ମୋ ସାଙ୍ଗକୁ ବୁଝେଇ ବାଝେଇ ତାକୁ, ତାର ଇଚ୍ଛା ନଥିଲା, ନାଇଁ ମୁଁ ଯିବିନି, ମୋତେ ନାଜ ମାରୁଛି, ଖରାପ ଲାଗୁଛି, ଭଲ ଲାଗୁନି, ଡିପ୍ରେସନ୍ ରହୁଥିଲା। ଖାଉନଥିଲା ପିଉନଥିଲା, ସେଦିନଠୁ ସେ ଖାଇବା ପିଇବା ତାର ଟାଇମ୍ ଟେବୁଲ୍ ନାହିଁ। ଅଡ଼ିଏନ୍ସ କୁହନ୍ତୁ, ଅଡ଼ିଏନ୍ସ, ହଁ। କ୍ୟାମେରା, କ୍ୟାମେରା। ଚିନ୍ତାରେ ସେ ରହୁଥିଲା। କ୍ୟାମେରାକୁ ଦେଖି। ମୁଁ ତାକୁ ଖୁସି କରିବା ପାଇଁ ତାକୁ ବହୁତ ବୁଝେଇ ବାଝେଇ ତାକୁ ମୁଁ ଏ ଆଲବମ୍, ସନ୍ତୋଷ ଭାଇ କହିବା ଦ୍ୱାରା ମୁଁ ଏ ଆଲବମ୍ ପାଇଁ ତାକୁ ରାଜି କରେଇକି ଆଣିଛି। ତାର ବି ଇଚ୍ଛା ନଥିଲା, ସେ ବହୁତ ଡିପ୍ରେସନରେ ରହୁଛି। ଆପଣଙ୍କୁ ଆଉ ମୁଁ ଅଧିକା କିଛି କହିବିନି। ଆପଣମାନେ ଯଦି ପ୍ରକୃତରେ ମଣିଷ ହେଇକି ତାକୁ ବୁଝିବେ, ସତ୍ୟ ସତ୍ୟକୁ ଆପଣ ଦେଖନ୍ତୁ। ଯଦି ଆଉ କିଛି ଅଲଗା ଭାବୁଛନ୍ତି, ଆସିକି ଆମ ଗାଁକୁ, ଗଡ଼ମା ବଜାର, କଟକ ଡିଷ୍ଟ୍ରିକ୍ଟ, କିଶୋରନଗର ଥାନା, ମାଣପୁର ଗ୍ରାମର ଆମ ଘର। ଆସିକି ଆପଣ ପ୍ରକୃତ ଜିନିଷକୁ ଅନୁସନ୍ଧାନ କରିକିନି ମତାମତ ଦିଅନ୍ତୁ, ସହଯୋଗ ସାହାଯ୍ୟ କରନ୍ତୁ। ଏ ପିଲା, ନିରୀହ ପିଲାକୁ, ମୋ ନିରୀହ ସାଙ୍ଗକୁ କେମିତି କେହି କିଛି ଖରାପ ନ କୁହନ୍ତୁ। ମୋତେ ବରଂ ମାରି ଦିଅନ୍ତୁ, ମୁଁ ମରିବାକୁ ରାଜି ଅଛି, କିନ୍ତୁ ମୋ ସାଙ୍ଗମାନଙ୍କୁ କେହି କିଛି ଖରାପ ନ କୁହନ୍ତୁ। ଭାଇ, କ'ଣ କହିବେ? ଗୋଟିଏ କଥା ହେଉଛି, କ'ଣ କହିଲ, ଦୁଃଖରେ ମଣିଷ ଭାଙ୍ଗି ପଡ଼ନ୍ତି, କିନ୍ତୁ ଭାଇଙ୍କ ପାଖରେ ସବୁ ହସ ଥାଏ। ଆଉ ହସିକିନା ଭାଇ ଟିକେ ଇଂଲିଶ ବି କୁହନ୍ତି। ବହୁତ ମାନେ ଖୁସିଆଳି ଭାଇ। ମୁଁ ବେଶୀ କିଛି କହିବିନି। ମୁଁ କବି, ଗୋଟେ କବି ହିସାବରେ ଆଜ୍ଞା ବହୁତ ଗୀତ ଲେଖିଛି। ବହୁତ ସାରା ଆପଣମାନେ ମୋ ଗୀତକୁ ଗୁଡ଼ିକୁ ଭଲ ପାଇ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଆଉ ଏଇ ଗୀତଟିରେ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ। ଭାଇ ତାଙ୍କ ନୂଆ ଜୀବନ ଆରମ୍ଭ କରନ୍ତୁ। ବାପା ମାଆଙ୍କ ଆଶୀର୍ବାଦ, ବାପା ମା ଘରେ ଅଛନ୍ତି, ସବୁବେଳେ ବାପା ମାଆଙ୍କର ସାହାରା ବନନ୍ତୁ। ଆମେ ଭାଇ ଅଛନ୍ତି, ମୁଁ ବି ଗୋଟେ ଭାଇ ତାଙ୍କର, ଆଜିର ଭାଇଙ୍କ ସହିତ ଅଛି। ଆଉ ସବୁବେଳେ ଭାଇ ଗୀତ ମାଧ୍ୟମ, ଯେଉଁ ମାଧ୍ୟମ ହଉ, ସୁଖ ଦୁଃଖ ଭଲ ମନ୍ଦ ଆମେ ତୁମ ସାଥିରେ ହିଁ ଅଛୁ ଭାଇ। ହେଲା, କ'ଣ କହିବ କୁହ? ମୁଁ ଏତିକି କହିବି କି ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ସନ୍ତୋଷ ଭାଇକି ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ଡାକିଥିବାରୁ, ଗୋଟେ ଗୀତ କରିଥିବାରୁ ଆଜି ଭଲ ଲାଗିଲା ବହୁତ। ଏତିକି କହୁଛି, ଆଉ କ'ଣ କହିବି? ଜୟ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।